ସେଇଟା ବୋଧେ କଂଗ୍ରେସର ଅଭ୍ୟାସ ଥିଲା ଆଗରୁ ଗୁଣ୍ଡା ପାଳିବାର ମୁଁ ତ ସେ ଶବ୍ଦ ବ୍ୟବହାର କରିବା ପାଇଁ ଚାହେଁ ନାହିଁ ବିଜୁ ଜନତା ଦଳ ସେ ପ୍ରକାର କୌଣସି ହିଂସାରେ ବିଶ୍ୱାସ କରେ ନାହିଁ ଅଶାଳୀଳ ବ୍ୟବହାରରେ ବିଶ୍ୱାସ କରେ ନାହିଁ ବା ଅଶାଳୀନ ମନ୍ତବ୍ୟରେ ବିଶ୍ୱାସ କରେ ନାହିଁ ମୁଁ ଜାଣିନି ଆପଣ ପ୍ରଥମ ଶୁଣୁଛି ଯଦି କୌଣସି ଜାଗାରେ ବି କିଏ ଆଇନ ନିଜ ହାତକୁ ନିଏ ସେ ସରକାରୀ ଦଳ ହେଉ ବିରୋଧୀ ଦଳ ହେଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ କିନ୍ତୁ ପ୍ରକାର କୌଣସି ବିଶୃଙ୍ଖଳାରେ ବିଶ୍ୱାସ କରେ ନାହିଁ।